ରାଜ୍ୟ କେନ୍ଦ୍ର ସରକାର ବିକାଶର ନାରା ଦେଉଥିବା ବେଳେ ପାଲଲହଡ଼ା ଭଳି ଏକ ଆଦିବାସୀ ବହୁଳ ଅଞ୍ଚଳରେ ପରିଲକ୍ଷିତ ହୋଇପାରୁନି ସରକାରଙ୍କ ସେହି ବିକାଶର ରୂପରେଖ। ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଡାକ୍ତରରେ ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଖପାଖର 50 ପଞ୍ଚାୟତ ନିର୍ଭରଶୀଳ ଥିବାବେଳେ ଏଠି ସରକାରଙ୍କ ବିକାଶର କଥା ଫେଲ୍ ମାରିଛି ବୋଲି ପ୍ରମାଣିତ କରିଦେଇଛି। ଦେଖିବା ପାଲଲହଡ଼ାରୁ ଏହି ରିପୋର୍ଟ। ଇଏ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏହି ଖମାର ଡାକ୍ତରଖାନାରେ 8 ଡାକ୍ତର ପଦବୀରୁ 5 ବିଶେଷଜ୍ଞ ପଦବୀରେ ଥିବାବେଳେ ଏଠାରେ ଜଣେ ମାତ୍ର ଡାକ୍ତରରେ ଚାଲିଛି ଡାକ୍ତରଖାନା। ନର୍ସ ଓ କର୍ମଚାରୀ ସଂଖ୍ୟା ମଧ୍ୟ ଏଠାରେ ବହୁତ କମ୍ ଅଛନ୍ତି। ଏଠାରେ ଡାକ୍ତର ନଥିବାରୁ ବିଭିନ୍ନ ସମୟରେ ଅନେକ ରୋଗୀ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଖମାର ଡାକ୍ତରଖାନା ଗୋଟିଏ ଡାକ୍ତରଖାନା, ବହୁ ପୁରାତନ ଡାକ୍ତରଖାନା, ସେ ଅନୁଗୁଳ ଜିଲ୍ଲାର ସର୍ବପୁରାତନ ଡାକ୍ତରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ ଦିନରେ ଖମାର ଡାକ୍ତରଖାନାରେ 8 ଡାକ୍ତର ରହୁଥିଲେ, ବର୍ତ୍ତମାନ ଖମାର ଡାକ୍ତରଖାନାରେ 8 ଡାକ୍ତର ରହିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜିର ଏଇ 6 ହୋଇଗଲାଣି ଗୋଟିଏ ଡାକ୍ତର ମଧ୍ୟ ନାହାନ୍ତି, କେବଳ ଇନଚାର୍ଜ। ଇନଚାର୍ଜକୁ ଡାକ୍ତର ହିସାବରେ ଧରାଯାଏ ନାହିଁ, ଯେହେତୁ ସେ ହେଲେ ଅଫିସର। ତା ପାଇଁ ବୋଲି ଆମର ଜିଲ୍ଲା ପରିଷଦ ବୈଠକ, 3 ଜିଲ୍ଲା ପରିଷଦ ବୈଠକରେ ଆମେ ଜିଲ୍ଲାପାଳଙ୍କୁ ଆଉ CDMଙ୍କୁ ବାରମ୍ବାର ଅବଗତ କରିଅଛୁ, ଉପଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଅଛୁ। ଖମାର ହସ୍ପିଟାଲରେ ଡାକ୍ତର ବାହାର ଦ୍ୱାରା ଆମର ଆଖପାଖ 50 ପଞ୍ଚାୟତ, କେବଳ ଅନୁଗୁଳ ଜିଲ୍ଲାର ନୁହଁ, ଢେଙ୍କାନାଳ ଜିଲ୍ଲାର, କେନ୍ଦୁଝର ଜିଲ୍ଲାର, ସେପାଖେ ଆମର ଛେଣ୍ଡିପଦା ବ୍ଲକର ମଧ୍ୟ କିଛି ପଞ୍ଚାୟତ ଏଇ ଖମାର ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ତେଣୁକରି ସମସ୍ତଙ୍କର ସ୍ୱାସ୍ଥ୍ୟରେ ଅବନତି ହେଉଛି। ଟାଇମ୍ ଖାଲି ହେଲା ଜ୍ୱର ଫଳି ଆମେ ନର୍ସମାନଙ୍କୁ ଡାକିଲୁ, ସେ ଦେଖିଲେ, ଦେଖି ସାରିଲା ପରେ କହିଲେ ନାଇଁ ସାର୍କୁ ଡାକିଦିଅ। ସାର୍କୁ ଗଲି ଦେଖିଲା ବେଳକୁ ସାର୍ ବି ନାହାନ୍ତି। ସାର୍ ଯଦି ନାହାନ୍ତି ସେ ଆମର ନର୍ସମାନେ କହିଲେ ତୁମେ ଟ୍ରାନ୍ସଫର୍ କରିଦେଉଛୁ ପାଲଲହଡ଼ା, ପାଲଲହଡ଼ା ତୁମେ ନେଇଯାଅ। 102 ଆମ୍ବୁଲାନ୍ସରେ ପାଲଲହଡ଼ା ନେଲା ବାଟରେ ସେ ଆମର ପୁରୁଣା ପାଣି ସେଇଠୁ ଆମେ ପିଲାକୁ ଦେଖିଲୁ ଆଉ ନାହିଁ। ଏଠାରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବୋଧହୁଏ ଏହା ଓଡ଼ିଶାରେ ପ୍ରଥମ ଡାକ୍ତରଖାନା ହେବ ଯେଉଁଠି ଜଣେ ଡାକ୍ତରରେ ନାହିଁ ନାହିଁରେ ଚାଲିଛି ସ୍ୱାସ୍ଥ୍ୟ ଅବସ୍ଥା। ତେବେ ଏହି ଡାକ୍ତର ସମସ୍ୟା ନେଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ହସ୍ପିଟାଲ ତ ବର୍ତ୍ତମାନ ଡାକ୍ତର କେହି ନାହାନ୍ତି, ଯେଉଁ 2 ଡାକ୍ତର ଥିଲେ ସେମାନେ ରିଜାଇନ୍ କରି ପଳେଇଛନ୍ତି, ବାଲେଶ୍ୱର ପଳେଇଛନ୍ତି। ତ ବର୍ତ୍ତମାନ ମୁଁ ଏକୁଟିଆ ଅଛି, ତାପରେ CDMଙ୍କୁ କୁହାହେଲା ଏ ବିଷୟରେ। CDM ସାର୍ ଡାକ୍ତର ଜଣେ ଦେଇଛନ୍ତି, ଆମ ରାଜଡଙ୍ଗ ଡକ୍ଟର ମେଡିକାଲ ଅପସନ ଦେଇଛନ୍ତି, ଡକ୍ଟର ଭରତଭୂଷଣ ଜଣେ ଦେଇଛନ୍ତି, ସେ 20 ରିଲିଭ ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଜି ଆସିଥିଲେ କହିଲେ କେତେ ଦିନ ମୁଁ ଡ୍ୟୁଟି କରିବି, ମୁଁ କହିଲେ ତମେ ତ ଲେଖା ହେଇଛି 6 ଡ୍ୟୁଟି କରିବା ପାଇଁ, ନା ମୁଁ 2 ଖାଲି ଡ୍ୟୁଟି କରିବି, ମୁଁ ସେମିତି କିଛି ଲେଖା ହେଇନି, ନା ମୁଁ CDM ପାଖକୁ ଯିବି ଦେଖା କରିବି, ମୁଁ ଯାଉନି CDM ଦେଖା କରାଯିବା ପାଇଁ, କିଛି ଅସୁବିଧା ନାହିଁ। କିନ୍ତୁ ଡାକ୍ତର ଅଭାବ ଯୋଗୁଁ ତ ଯେମିତି ରୋଗୀ ତ ହଇରାଣ ହେବେ, ହେଲେ ବି ମୁଁ ଯେହେତୁ ଏକୁଟିଆ ଅଛି ଯେତିକି ପରେ ସେତିକି ସେବା ଦେଉଛି। ତେବେ ଠିକ୍ କେତେବେଳେ ଜନନୀ ଯନ୍ତ୍ରଣା ତ କେତେବେଳେ ଶିଶୁ ମୃତ୍ୟୁକୁ ନେଇ ବିବାଦୀୟ ଘେରରେ ଛନ୍ଦି ହୋଇପଡ଼ୁଛି ସ୍ୱାସ୍ଥ୍ୟ ବିଭାଗ। ତେବେ କେବେ ସୁଧୁରିବ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଓ ଏଠି କେବେ ପହଞ୍ଚିବ ଆଶାର କିରଣ, ଯାହାକୁ ଚାହିଁ ବସିଛନ୍ତି ଏ ଅଞ୍ଚଳବାସୀ। ପାଲଲହଡ଼ାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।